ପ୍ରହଲାଦ ଓ ବାଞ୍ଛାନିଧି ଦୁଇ ସଙ୍ଗାତ। ସେମାନେ ଦିନେ ସାଥି ହୋଇ ଜଙ୍ଗଲକୁ ଯାଇଥିଲେ। ବାଟରେ ପ୍ରହଲାଦ ପଚାରିଲା, ସଙ୍ଗାତେ, ବାଘ ଆସି ପହଞ୍ଚିଗଲେ ତୁମେ କ'ଣ ମୋତେ ଛାଡ଼ି ପଳାଇବ? ବାଞ୍ଛାନିଧି କହିଲା, ମୁଁ ପଳାଇବି? ମୁଁ ବାଘକୁ ଓଗାଳି ରଖିବି, ତୁମେ ଚାଲିଗଲା ପରେ ମୁଁ ଯିବି। କେତେ ସମୟ ପରେ ହଠାତ୍ ଗୋଟିଏ ଭାଲୁ ଆସିଲା। ତାକୁ ଦେଖିବା ମାତ୍ରେ ବାଞ୍ଛାନିଧି ଧାଇଁ ଯାଇ ଗୋଟିଏ ଗଛରେ ଚଢ଼ିଗଲା। କିନ୍ତୁ ପ୍ରହଲାଦକୁ ତ ଗଛ ଚଢ଼ା ଆସେ ନାହିଁ। ସିଏ ଶୁଣିଥିଲା ଯେ ଭାଲୁ ମଲା ମଣିଷକୁ କାମୁଡ଼େ ନାହିଁ, ସେଥିପାଇଁ ସେ ସ୍ଥିର ହୋଇ ତଳେ ଶୋଇ ରହିଲା। ଭାଲୁ ଆସି ତାକୁ ତଳରୁ ତଳିପା ପର୍ଯ୍ୟନ୍ତ ଶୁଙ୍ଘିବାରେ ଲାଗିଲା। ସେ ହଲଚଲ ନ ହେବାରୁ ଭାଲୁ ମନରେ ଭାବିଲା, ଏଇଟା ଗୋଟାଏ ମୋର୍ଦ୍ଦାର। ଭାଲୁ ପ୍ରହଲାଦକୁ ଛାଡ଼ି ଚାଲିଗଲା। ତାପରେ ବାଞ୍ଛାନିଧି ଗଛରୁ ଓହ୍ଲାଇ ଆସି ତାକୁ ପଚାରିଲା, ସଙ୍ଗାତ, ଭାଲୁ ତ ତୁମ କାନରେ ମୁହଁ ଲଗାଇଥିଲା, ତୁମକୁ କ'ଣ କହୁଥିଲା କି? ପ୍ରହଲାଦ ଉତ୍ତର ଦେଲା, ସେ ମୋତେ କହିଲା ଯେ ସେ ବାଞ୍ଛା ତତେ ଆପଦ ବେଳେ ଛାଡ଼ି ପଳାଇଲା, ତା'ପରି ଲୋକଙ୍କୁ କେବେ ବିଶ୍ୱାସ କରିବୁ ନାହିଁ।